ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଏବଂ ମହାକାଶ ବିଷୟରେ କଥା ହେବା। ସେଠାରେ ଲୁଚି ରହିଥିବା କିଛି ରହସ୍ୟ ଯାହା ସମସ୍ତଙ୍କୁ ଚକିତ କରାଏ। ଆମେ ଯେତେବେଳେ ରାତିରେ ମହାକାଶକୁ ଚାହୁଁ, ତାରା, ଗ୍ରହ ଓ ଅନନ୍ତ ମହାକାଶ ଆମକୁ ପଚାରେ, ଏହା ସବୁ କ'ଣ? ଆସନ୍ତୁ ଜାଣିବା ମହାକାଶର କାହାଣୀରେ। ମହାକାଶ ହେଉଛି ସେହି ଅନନ୍ତ ଜଗତ ଯେଉଁଠାରେ ଆମେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟ ଗ୍ରହମାନେ ଅଛନ୍ତି। ଏହା ଏକ ଶୂନ୍ୟ ଜାଗା ଯେଉଁଠି ନା ବାୟୁ ଅଛି ନା ଶବ୍ଦ। ଆମ ପୃଥିବୀ ଆମ ଗ୍ୟାଲେକ୍ସିର ଏକ ଛୋଟ ଅଂଶ, ଯାହାକୁ କହନ୍ତି ଆକାଶଗଙ୍ଗା ବା ମିଲ୍କ we. ଏହି ଆକାଶଗଙ୍ଗାରେ ଅଛି ଲକ୍ଷ ଲକ୍ଷ ତାରା ଓ ଗ୍ରହ। ଆପଣ ଜାଣିଛନ୍ତି କି ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛି ଓ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବ ଏବଂ ସେଠାରେ ଆମ ଭଳି ପ୍ରାଣୀ ଏବଂ ବହୁତ ପ୍ରକାରର ଛୋଟ ଛୋଟ ପ୍ରାଣୀମାନେ ଅଛନ୍ତି। ଓଡ଼ିଶାରେ ଆମ ରାତିରେ ଆକାଶ ଦେଖି ତାରା ଗଣୁ। ଆମ ପୂର୍ବଜମାନେ ତାରାମାନଙ୍କୁ ଦେଖି ନକ୍ଷତ୍ର ନାମ ଦେଇଥିଲେ, ଯେମିତି ସପ୍ତର୍ଷି ମଣ୍ଡଳ ହେଉ ଅବା ଅନ୍ୟ କୌଣସି ମଣ୍ଡଳ। କିନ୍ତୁ ଆଜି ଆମେ ଜାଣିଛୁ ଏହି ତାରାମାନେ କେବଳ ଆଲୋକ ନୁହେଁ, ସେମାନେ ବିଶାଳ ସୂର୍ଯ୍ୟ ଭଳି ଜଳୁଛନ୍ତି। ମହାକାଶକୁ ଯିବାର ସ୍ୱପ୍ନ ମଣିଷ ଦେଖିଥିଲା ଶତ ଶତାବ୍ଦୀ ପୂର୍ବେ, କିନ୍ତୁ 1957ରେ ପ୍ରଥମ ସୋଭିଏତ ୟୁନିୟନର ସ୍ପୁଟନିକ୍ ନାମକ ଏକ ଉପଗ୍ରହ, ଯାହା ପ୍ରଥମେ ଇତିହାସ ରଚିଥିଲା ମହାକାଶରେ। ସେ ପ୍ରଥମେ ମଣିଷକୁ ନେଇ ମହାକାଶକୁ ଯାଇଥିଲା। ଏହା ଥିଲା ପ୍ରଥମ ମଣିଷ ନିର୍ମିତ ବସ୍ତୁ ଯାହା ପୃଥିବୀ ବାହାରକୁ ଗଲା। ତାପରେ 1969ରେ ଆମେରିକାର ଆପୋଲୋ 11 ମିଶନ ଚନ୍ଦ୍ରରେ ମଣିଷକୁ ପହଞ୍ଚାଇଥିଲା। ନୀଲ ଆର୍ମଷ୍ଟ୍ରଙ୍ଗ କହିଥିଲେ, ଏହା ମଣିଷ ପାଇଁ ଏକ ଛୋଟ ପାଦ, କିନ୍ତୁ ମାନବ ଜାତି ପାଇଁ ଏକ ବଡ଼ ଜମ୍ପ ବୋଲି ସେ କହିଥିଲେ। ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯାହାକୁ ଇସ୍ରୋ ଆମେ କହୁଛେ, ଚନ୍ଦ୍ରଯାନ ଓ ମଙ୍ଗଳଯାନ ଭଳି ମିଶନ ଦ୍ୱାରା ଆମକୁ ଗର୍ବିତ କରିଛି। 2023ରେ ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। 2023 ମସିହାରେ ଚନ୍ଦ୍ରଯାନ 3 ଦକ୍ଷିଣ ଗୋଲାର୍ଦ୍ଧରେ ଲ୍ୟାଣ୍ଡ କରିଥିଲା। ଭାରତକୁ ଏହା ଭାରତ ପ୍ରଥମ ଦେଶ ଭାବେ ଗୌରବାନ୍ୱିତ ହେଲା। ମହାକାଶ ଏବେ ବି ରହସ୍ୟ ବହୁ ସାରା ରହିଛି। ବ୍ଲାକ୍ ହୋଲ୍ କ'ଣ? କ'ଣ ଅନ୍ୟ ଗ୍ରହରେ ଜୀବନ ଅଛି? ଏହି ପ୍ରଶ୍ନଗୁଡ଼ିକ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ରଖିଛି। ଆମେ ମଙ୍ଗଳ ଗ୍ରହରେ ଜଳର ଚିହ୍ନ ପାଇଛୁ, ଯାହା ଜୀବନର ସମ୍ଭାବନା ଦେଖାଇ। ଆଜି ନାସା, ଇସ୍ରୋ, ଅନ୍ୟ ସଂଗଠନ ମଙ୍ଗଳରେ ମାନବ ବସତି ସ୍ଥାପନ ପାଇଁ କାମ କରୁଛନ୍ତି। ଓଡ଼ିଶାର ଯୁବକମାନେ ମଧ୍ୟ ଏହି ମହାକାଶ ଯାତ୍ରାରେ ଯୋଗ ଦେଉଛନ୍ତି। ଭୁବନେଶ୍ୱର ଓ କଟକରୁ ଅନେକ ବୈଜ୍ଞାନିକ ଓ ଇଞ୍ଜିନିୟର ଇସ୍ରୋରେ କାମ କରୁଛନ୍ତି। ହୁଏତ ଆପଣଙ୍କ ମଧ୍ୟରୁ କେହି ଜଣେ ଭବିଷ୍ୟତରେ ମହାକାଶକୁ ଯିବେ, ଏହା ଗୋଟେ ବଡ଼ କଥା ମଧ୍ୟ। ମହାକାଶ ଆମକୁ ଶିଖାଏ ଆମ ପୃଥିବୀ କେତେ ସୁନ୍ଦର ଓ ଦୁର୍ଲଭ। ମହାକାଶରୁ ପୃଥିବୀ ଦେଖାଯାଏ ଏକ ନୀଳ ମୁକ୍ତା ଭଳି। ଏହା ଆମକୁ ମନେ ପକାଇ ଦିଏ ଯେ ଆମେ ସମସ୍ତେ ଏକାଠି ଏହି ଗ୍ରହକୁ ରକ୍ଷା କରିବା ଦରକାର। ମହାକାଶ ଗବେଷଣା ଆମକୁ ନୂଆ ଜ୍ଞାନ ସହିତ ନୂଆ ସମ୍ଭାବନା ଦେଇଛି। ଯେମିତି ସାଟେଲାଇଟ୍ ଯୋଗେ ଓଡ଼ିଶାରେ ଆମେ ପାଣିପାଗ ପୂର୍ବାନୁମାନ ଓ ଯୋଗାଯୋଗ ସୁବିଧା ପାଉଛୁ। ମହାକାଶ ହେଉଛି ଆମ କଳ୍ପନାର ସୀମାହୀନ ଜଗତ। ଏହା ଆମକୁ ସଫଳତାର ସ୍ୱପ୍ନ ଦେଖାଇବାକୁ ଓ ଅସମ୍ଭବକୁ ସମ୍ଭବ କରିବାକୁ ଶିଖାଏ। ଆପଣଙ୍କୁ ଏହି ମହାକାଶ ଯାତ୍ରା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆହୁରି ଏମିତି ରୋଚକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।